Hello friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସହଜ ଉପାୟରେ କେମିତି ମାର୍କେଟ ଷ୍ଟାଇଲର ମିଠା ଦହି ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ମିଠା ଦହି। ପ୍ରଥମେ ଆମେ ଷ୍ଟ୍ରେନରରେ ଅଳ୍ପ କିଛି ସାଦା ଦହି ବାହାର କରି ତାକୁ ଗୋଟେ ଘଣ୍ଟା ପାଇଁ ତା'ର ଜଳୀୟ ଅଂଶ ବାହାର କରିବା ପାଇଁ ଛାଡ଼ିଦେବା ଏବଂ ଏବେ ଆମେ ପ୍ରସ୍ତୁତ କରିବା ସୁଗର କ୍ୟାରାମେଲ୍, ଚିନି ଶିରା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଆମେ ପାତ୍ରରେ ଚିନି ନେବା, ବଟ୍ ସେଥିରେ ପାଣି ବିଲକୁଲ ବି ଦେବା ନାହିଁ। ଚିନିକୁ ଆମେ କଣ୍ଟିନ୍ୟୁଅସଲି ଭଲ ଭାବରେ ମିଶାଇ ଚାଲିବା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଭଲ ଭାବରେ ଗୋଳି ଗୋଳି ଯେମିତି ଚିନିଟି ମେଲ୍ଟ ହେଇଯିବ ଆଉ ଚିନି ଶିରାଟି ପ୍ରସ୍ତୁତ ହେଇଯିବ, ସେଇଟା କ୍ୟାରାମେଲାଇଜ୍ଡ ହେଇଯିବ, ସେଥିପାଇଁ ଆମେ ଭଲ ଭାବରେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବା। ଏବେ ଚିନିଟି ମେଲ୍ଟ ହେଇକି ତା କଲର୍ଟି କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି କିଛି କରିକି କ୍ଷୀରକୁ ଆଡ଼୍ କରିବା। ପ୍ରଥମେ ଅଳ୍ପ ଟିକେ କ୍ଷୀର ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଚାଲିବା। ମୁଁ ଏଠି ଫୁଟା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତା'ର କଲର୍ଟି ଏଇଭଳି ଭାବରେ କଫି କଲର୍ ହେଇଯିବ। ଏବେ ଆମେ ସେଥିରେ ବାକି କ୍ଷୀରକୁ ମିଶାଇ ଦେଇ ସେ ତାକୁ ପାଖାପାଖି 8ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଯେମିତି ଭଲ ଭାବରେ ଫୁଟି ତା'ର ଥିକନେସ୍ ଟିକେ ବଢ଼ିଯିବ। ଯଦି ଆପଣ 2 କପ୍ କ୍ଷୀର ନେଉଛନ୍ତି, ତାହେଲେ ତାକୁ 1.5 କପ୍ କ୍ଷୀର ହେଲା ଭଳି ସମୟ ପର୍ଯ୍ୟନ୍ତ ଫୁଟେଇବେ କ୍ଷୀରକୁ। ଏବେ ମୁଁ ବହୁତ ଭଲ ଭାବରେ 8ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ସାରିଲା ପରେ କ୍ଷୀରର ଏବେ ଥିକନେସ୍ ଟିକେ ବଢ଼ିଯାଇଛି, କ୍ଷୀରର କ୍ୱାଣ୍ଟିଟି ବି ମଧ୍ୟ କମିଯାଇଛି। କ୍ଷୀର ଆଉ ଚିନି ଶିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଆମେ ଯେଉଁ ଦହିକୁ ପ୍ରଥମେ ଗୋଟେ ଘଣ୍ଟା ପାଇଁ ଷ୍ଟ୍ରେନରରେ ଛାଡ଼ି ଦେଇଥିଲେ, ଏବେ ସେ ଦହିର ତା'ର ଜଳୀୟ ଅଂଶଟି ବାହାରି ଯାଇଛି, ଦହିଟି ଟିକେ କ୍ରିମି ହେଇଯାଇଛି। ତାକୁ ଆମେ ଅଧିକ କ୍ରିମି କରିବା ପାଇଁ ଗୋଟେ ବାଉଲ୍ କିମ୍ବା ଗ୍ଲାସ୍ରେ ଦହିକୁ ବାହାର କରି ତାକୁ ଭଲ ଭାବରେ ଫୋକ୍ କିମ୍ବା ସ୍ପୁନ୍ ମାଧ୍ୟମରେ ଭଲ ଭାବରେ ତାକୁ ଫେଣ୍ଟି ନେବା, ଯେମିତି ଦହିରେ ବିଲକୁଲ ବି ଲମ୍ସ ରହିବ ନାହିଁ। ତାକୁ ପାଖାପାଖି 5ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟିଲା ପରେ ଏବେ ଆମେ ଆମର କ୍ଷୀର ଟେମ୍ପରେଚର୍ ଚେକ୍ କରିବା। ଯେମିତି ଆମର ଆଙ୍ଗୁଠି ସହିପାରୁଥିବ କ୍ଷୀର ଟେମ୍ପରେଚର୍, ଆମେ ଅଳ୍ପ ଟିକେ ଟିକେ କ୍ଷୀର ଆଣିକି ଏବେ ସେଇ ଦହିରେ ପକାଇକି ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଦହିରେ ଯେମିତି ବିଲକୁଲ ବି ଲମ୍ସ ରହିପାରିବନି ଆଉ ଦହିଟି ଯେମିତି ପୁରାପୁରି କ୍ରିମି ହେଇଯିବ, ଆମେ ତାକୁ ସେମିତି ଭଲ ଭାବରେ ଫେଣ୍ଟେଇ ଚାଲିବା। ମନେ ରଖିବେ, ଆପଣ ଟିକେ ଖଟା ଦହି ନେବେ। ଖଟା ଦହି ବହୁତ ଜଲ୍ଦି ବସିବାରେ ହେଲ୍ପ କରିଥାଏ। ଅଳ୍ପ ଟିକେ ଟିକେ କ୍ଷୀର ନେଇ ତାକୁ ଆମେ ଏବେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ସେ କେତେ ବଢ଼ିଆ ସେ କ୍ରିମି ହେଇଗଲାଣି। ଏବେ ଆମେ ବାକି କ୍ଷୀରରେ ତାକୁ ମିଶାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ଆମେ ତାକୁ ଏବେ ଦୁଇଟି ମାଟିର କପ୍ରେ ଭର୍ତ୍ତି କରି ନେବା। ମୁଁ ଏଠି ମାଟିର କପ୍ ନେଇଛି, ଆପଣ ଚାହିଁଲେ କାଚ କିମ୍ବା ଷ୍ଟିଲ୍ର ବି ବାଉଲ୍ ନେଇପାରିବେ, କିନ୍ତୁ ମାଟି କପ୍ ନେଲେ ସୁନ୍ଦର ଦେଖାଯିବ ବୋଲି ମୁଁ ମାଟି କପ୍ ନେଇଥିଲି। ଏବେ ଆମେ ମାଟି କପ୍ ଉପରେ ସିଲଭର ଫଏଲ୍ କଭର୍ କରିନେବା ଏବଂ ତାକୁ ପାଖାପାଖି 8ରୁ 10 ଘଣ୍ଟା ପାଇଁ ଛାଡ଼ିଦେବା ଗୋଟେ ଜାଗାରେ ଦହିଟି ବସିଯିବା ପାଇଁ। ଏବେ ଆମେ ଆକୁ 8-10 ଘଣ୍ଟା ପାଇଁ ବାହାରେ ରଖି ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଲା ପରେ ଚାଲନ୍ତୁ ଦେଖିବା ଆମ ମିଠା ଦହି କେମିତି ପ୍ରସ୍ତୁତ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମ ମିଠା ଦହିଟି ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ପୁରାପୁରି ସ୍ମୁଥ୍ ଆଉ ଟେଷ୍ଟି ଦେଖାଯାଉଛି। କେତେ ବଢ଼ିଆ ସେ ପୁରାପୁରି ମାର୍କେଟ ଷ୍ଟାଇଲର ମିଠା ଦହି ଆମ ଘରେ ହିଁ ଆମେ ବନେଇ ପାରିବା। ତେଣୁ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗେ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।